ସାର୍, ଆପଣଙ୍କ ପରିଚୟ? ମୁଁ ହେଉଛି ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର ଓ ଭଦ୍ରକ ମୁସଲିମ ଜମାତର ଜଣେ ସକ୍ରିୟ ସଭ୍ୟ। ସାର୍, ଆଜି ଯେଉଁ ଆପଣ 14 ମହଲା ଜମାତ ଯୋଉଟା ଏମ୍ଏସ୍ଏଫ୍ କମିଟିକୁ ଯେଉଁ ଡକେଇଥିଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା? ଆସନ୍ତା ସେପ୍ଟେମ୍ବର 5 ତାରିଖ ହଜରତ ମହମ୍ମଦଙ୍କ ଜନ୍ମଦିନ ଆମେ ଭଦ୍ରକବାସୀ ପାଳନ କରିବାକୁ ଯାଉଛୁ। ସେଦିନେ ଭଦ୍ରକ ସହରରେ ସମସ୍ତ ଗାଁର ଜୁଲୁସ ବାହାରେ। କିଛି ଯୁବକମାନେ ସେ ଜୁଲୁସରେ ଡିଜେ ନେଇକି ବାହାରୁଥିଲେ। ଆଜିକା ଦିନରେ ଏମ୍ଏସ୍ଏଫ୍, ମାଇନରିଟି ଷ୍ଟୁଡେଣ୍ଟସ୍ ଫେଡେରେସନ୍, ଦୀର୍ଘ ଦିନ ହେଲା ସେମାନେ ସଚେତନ କରି ଆସୁଥିଲେ, ନୋ ଡିଜେ, ନୋ ଡିଜେ। ତାଙ୍କ ସହିତ ଆଜି ଭଦ୍ରକ ମୁସଲିମ ଜମାତର ଏକ ବୈଠକ ହେଲା। ସେ ବୈଠକରେ ସେମାନେ ନୋ ଡିଜେ ସଚେତନ ଯେ କରି କରି ଆସନ୍ତି, ଭଦ୍ରକ ମୁସଲିମ ଜମାତ ତାଙ୍କୁ ପ୍ରଶଂସା କରିବା ସହିତ ସ୍ୱାଗତ ଯୋଗ୍ୟ କାର୍ଯ୍ୟ କରୁଛନ୍ତି ବୋଲି ଘୋଷଣା କଲେ। ଆସନ୍ତା ମାସରେ ଯେଉଁ ଜୁଲୁସ ବାହାରିବ ହଜରତ ମହମ୍ମଦଙ୍କ ଜନ୍ମଦିନେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରିବେ। ସେମାନେ ଶୃଙ୍ଖଳିତ ଅଛନ୍ତି, ଅନ୍ୟମାନେ ବି ଶୃଙ୍ଖଳିତ ଭାବରେ ଜୁଲୁସରେ କିପରି ସାମିଲ ହେବେ, ସେମାନେ ମଧ୍ୟ ସେ କାର୍ଯ୍ୟ କରିବେ। ଟିକେ ଦିନ ଏ ଡିଜେକୁ ନେଇ କେବଳ ଭଦ୍ରକ ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷରେ ସମସ୍ତେ ଅଶାନ୍ତି ଅଛନ୍ତି। ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, କେନ୍ଦ୍ର ସରକାର ମଧ୍ୟ ଚେଷ୍ଟା କଲେ ସୁଦ୍ଧା ବିଫଳ ହେଇଛନ୍ତି ଡିଜେଟାକୁ ବନ୍ଦ କରିବା ପାଇଁ। କିନ୍ତୁ ଆମେ ଭଦ୍ରକବାସୀ ମୁସଲିମ ଜମାତର ଏ ଯୁବକମାନଙ୍କ, ମୁସଲିମ ଜମାତ ଓ କେତେକ ଯୁବକମାନଙ୍କ ସହଯୋଗରୁ ଡିଜେଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ କରି ଶୋଭାଯାତ୍ରା କରି ଆମେ ଭାରତବର୍ଷର ଏକ ବାର୍ତ୍ତା ଦେବାକୁ ଚାହୁଁଛୁ। ସେଇଟା ଆମେ କରିବୁ ବୋଲି ଆଶା କରୁଛୁ ଆଉ ସମସ୍ତଙ୍କ ସହଯୋଗ ମଧ୍ୟ ଆମେ ଚାହୁଁଛୁ। ସାର୍, ୟା ପୂର୍ବରୁ କିଛି ଯୁବକମାନେ ଡିଜେ ବାହାର କରିଥିଲେ ଆଉ ସେମାନେ 14 ମହଲା ମୁସଲିମ ଜମାତର ସମସ୍ତ ମେମ୍ବର ଓ ପଦାଧିକାରୀଙ୍କୁ ଘେରାଉ କରିକି ଗୋଟେ ଘରେ ବନ୍ଦୀ କରିଥିଲେ ଏବଂ ଜୀବନ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ସେଭଳିଆ ପରିସ୍ଥିତିର ଆପଣ ସାମ୍ନା କରିଛନ୍ତି, କିନ୍ତୁ ଆଜି ସେଇ ଯୁବକମାନେ ପରିବର୍ତ୍ତନ ଦେଖାଯାଇଛି। ଏମ୍ଏସ୍ଏଫ୍ର ପ୍ରୟାସ ଯୋଗୁଁ ଆଜି ସେମାନେ ପରିବର୍ତ୍ତନ ଆଣିଛନ୍ତି ଆଉ ନିଜେ ପରିବର୍ତ୍ତନ ହେଇଛନ୍ତି, ସମାଜକୁ ପରିବର୍ତ୍ତନ କରୁଛନ୍ତି। ତେଣୁ ଆପଣଙ୍କୁ ପଛ ଘଟଣାକୁ ନେଇକି ଆଜିର ଯେଉଁ ଅବସ୍ଥା ଅଛି, ତା ଉପରେ ଆପଣ କ'ଣ ମନ୍ତବ୍ୟ ରହିଛି? ହଁ, ଗୋଟେ ସମୟ ଥିଲା 2023 ମସିହାରେ କିଛି ଯୁବକମାନେ ଡିଜେ ନେଇ ବାହାରିବେ ବୋଲି ଆମେ ଆମକୁ ମାଗୁଥିଲେ, ତୁମେ ଅନୁମତି ଦିଅ, ଆମେ ତୁମ ସହିତ ଯିମୁ। ଆମେ ଅନୁମତି ଦେଇନଥିଲୁ। ସେମାନେ ନିଶ୍ଚିତ ଭାବରେ କିଛି ଆମ ମୁରବ୍ବୀ ସହିତ, ଆମ ସହିତ ଦୁର୍ବ୍ୟବହାର କରିଥିଲେ। କିନ୍ତୁ ଖୁସିର କଥା, ଆଜିକା ଦିନରେ ସେମାନେ ଆସିକି ଆମ ସହିତ ଆଜି ଠିଆ ହେଇଛନ୍ତି। ସେମାନେ ବି ଚାହୁଁଛନ୍ତି, ଆମର କିଛି ଭୁଲ ହେଇଯାଇଛି, ଭବିଷ୍ୟତରେ ଏଇଭଳିଆ ଆମେ ଭୁଲ କରିମୁନୁ, ଡିଜେ ଆଉ ବଜେଇମୁନୁ। ଆଜି ଆମେ ବହୁତ ଖୁସି ଅଛୁ। ସେମାନେ ନିଜେ ଅନୁଭବ କରୁଛନ୍ତି ଯେ ସେ ଗୋଟେ ଭୁଲ କରିଛନ୍ତି। ସବୁଠୁ ବଡ଼ କଥା, ଜଣେ ବ୍ୟକ୍ତି ଯଦି ଭୁଲ କରିକି ସେ ଅନୁତାପ କରେ, ଭାବେ କି ମୁଁ ଭୁଲ କରିଦେଇଛି, ପ୍ରକାଶ କରିଦିଏ, ତାକୁ ଆମେ ନିଶ୍ଚିତ ଭାବରେ କୋଳରେ ନେଇକି ଚାଲିବୁ। ସାର୍, ଯେଉଁ ଭଳିଆ ମୁସଲିମ ସମାଜ ଭିତରେ ଏଇ ଯେଉଁ ଡିଜେର ବ୍ୟବସ୍ଥା ଥିଲା, ଆପଣମାନେ ୟାକୁ ବିରୋଧ କରିକି ଆପଣ ଇସଲାମୀ ଅନୁସାରେ ୟାକୁ ବିଦଅତ, ହରାମ କହିକି ୟାକୁ କ୍ଲୋଜ୍ କରୁଛନ୍ତି, ସେଇଭଳିଆ ଭାରତ ମୁସଲମାନ ଓ ଭଦ୍ରକ ମୁସଲିମ ସମାଜ ଭିତରେ ଗୁଡ଼ାଏ ଯେଉଁଟା କୁସଂସ୍କାର ଭର୍ତ୍ତି ହେଇ ରହିଛି, ସେଥିପାଇଁ ସେଗୁଡ଼ାକୁ ଦୂର କରିବା ପାଇଁ ଆପଣ କ'ଣ ଯୋଜନାବଦ୍ଧ ରହିଛି? ଆମର ମୁସଲିମ ଜମାତର ଆମ ପୂର୍ବପୁରୁଷଠୁ ନେଇକି ଆଜି ପର୍ଯ୍ୟନ୍ତ ଜୁଲୁସଟା ଗୋଟେ ଗାଇଡ଼ଲାଇନ୍ ହିସାବରେ ଚାଲେ। ହୁଏତ କିଛି ଯୁବକ ଜୁଲୁସ ବାଲା ମାନୁନଥିଲେ, କିନ୍ତୁ ଆମ ସଚେତନଟା କାୟମ ଅଛି। ଆମେ ଆଶା କରୁଛୁ, ଭବିଷ୍ୟତରେ ସେଇ ଡିଜେ ବିଶୃଙ୍ଖଳିତ ଭାବରେ ଯେଉଁ ଯାଉଛନ୍ତି, ଆଉ ଯିବେନି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆମେ ଏହାକୁ ରାଜନୀତିକରଣ କରିବାକୁ ଚାହୁଁନୁ। ଆମେ ଆମ ଧର୍ମ ହିସାବରେ ହଜରତ ମହମ୍ମଦଙ୍କ ଜନ୍ମଦିନ ପାଳନ କରିବୁ, କରିଥିଲୁ, ଆଜି କରୁଛୁ, ଭବିଷ୍ୟତରେ କରିବୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଇଏ ସଂସାର ଭିତରେ ଶୈତାନ ଥିଲା, ଅଛି, ରହିବ। ତା ଭିରେ ତା ପରେ ମଧ୍ୟ କିଛି ଲୋକ ଅଛନ୍ତି, ସେ ତାଙ୍କର ଶୃଙ୍ଖଳିତ ଭାବରେ କାର୍ଯ୍ୟ କରି କରି ଚାଲିଛନ୍ତି, ଚାଲିବେ। ସାର୍, ଆପଣ ଶୈତାନ କଥା କହିଲେ, ଆପଣ ଦେଖି ଆସିଥିବେ, ଆମେ ମଧ୍ୟ ଦେଖି ଆସିଛୁ, ସ୍ୱାଧୀନତା ପର ତା ପୂର୍ବଠାରୁ ବି ଏଇ 14 ମହଲା ଜମାତ ମୋହରମ ଯେମିତି ପର୍ବରେ ଢୋଲ ବାଜା ବଜେଇ ଲୋକଙ୍କୁ ମଦ ଫଦ ପିଇବା ବ୍ୟବସ୍ଥା ସବୁ କରାହେଉଥିଲା। ଏଇ କମିଟି ୟାକୁ ତ କରି ଆସୁଥିଲା। ଯେହେତୁ ସେମାନେ ଆଜି ମାନେ ସଜାଗ ହେଇଛନ୍ତି, ତାକୁ ବନ୍ଦ କରିଛନ୍ତି, ତ ଏଥିରୁ ଜଣାପଡ଼ୁଛି 14 ମହଲା ବି ବିଭିନ୍ନ ସମୟରେ ଯେଉଁ ମାନେ ଡିସାଇଡ଼୍ ନେଉଛି। ସେଥିରେ ଗୁଡ଼ାଏ ସମସ୍ୟା ରହୁଛି, ଗୁଡ଼ାଏ ବିଷୟ ରହୁଛି, ଯେଉଁଟା ଭୁଲ ମଧ୍ୟ ହେଉଛି। ହେଉଛି। ହଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ। ଗୋଟେ ଘରେ ଯଦି 5 ଜଣ ଭାଇ ଅଛନ୍ତି, 5 ଜଣଙ୍କର ମାନସିକତା ସମାନ ନାହିଁ। ନିଶ୍ଚିତ ଭାବରେ କିଏ ଭୁଲଭାଲ କରିବେ। ଅନ୍ୟ ଭାଇମାନଙ୍କର କର୍ତ୍ତବ୍ୟ ହେଉଛି ତାଙ୍କୁ ବୁଝେଇ ସୁଧାର ଆଣିବା। ଆମେ ଆସ୍ତେ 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 ସୁଧାର ଆଣିଛୁ ଆଉ ଭବିଷ୍ୟତରେ ମଧ୍ୟ ସୁଧାର ଆସିଯିବ ବୋଲି ମୋର ଆଶା। ଏଇଭଳିଆ ଭୁଲ ଯୋଗୁଁ 50 50 ବର୍ଷ ଧରି ଧର୍ମ ବିରୁଦ୍ଧ କାର୍ଯ୍ୟ ଯେଉଁ ଚାଲି ଆସିଥିଲା, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ୟାକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କୁ କହିଦେବାକୁ ଚାହୁଁଛି, ପ୍ରତ୍ୟେକ ଧର୍ମରେ କିଛି ବିଶୃଙ୍ଖଳିତ ଲୋକ ଅଛନ୍ତି, ଥିଲେ, ଅଛନ୍ତି, ରହିବେ।